ଜଙ୍ଗଲ ଗଛ ହେଇଛି ମୁଁ ଚାଷ କରୁଛି ହେଲା ଗୋଟେ ବର୍ଷ ମୋର ଜମି ହେଲା ଏଇଟା ଚାଷ ହରିଆ ଦେଖୁତା ଏ ସବୁ ବାଉଣ୍ଡ୍ରି ବୁଲି ଯାଇଛି ହେଲା ଏ ସବୁ ଚାଷ କରୁଛ ଖାସ କରି ଗଞ୍ଜେଇ ଗଞ୍ଜେଇ କଣ ଜାଣିଛନ୍ତି ତା ପତ୍ରରୁ ଛେଳି ଯାଉଛି ଟିକେ ଆଳୁ ପକେଇକିରି ପିଆଜ ପକେଇ ଟିକେ ପକୋଡା କରିଦଉଛି ଖାଇକି ନିଶା ତମେ ତ ବିଡି ଟାଣିଦେଲେ ତମେ ନିଶା ହେଇଯାଉଛି ତମେ ଆଉ ଗଞ୍ଜେଇ କଥା କହୁଛ ହେଇ ଦେଖ କଣ କରିବା ସେ ଯୋଉ ବଡ ଏଡ ବଡ ଗଣେଶଙ୍କର ସେଇ ମୂର୍ତ୍ତିଟା ଅର୍ଡର ଦବା ଏଡ ବଡ ମୁଣ୍ଡ ତ ଅର୍ଡର ଦବା କହିଲେ ତ ପଳେଇବ ରାମ ନା ମୂର୍ତ୍ତି ଆମର ଛୋଟ ସାଇଜ କରିବା କିନ୍ତୁ ଚଉଡା ଟିକେ ବଡ କରିବା ହେଲା ଏ ବର୍ଷ ତମେ ସବୁ ଆସିବା ପାଇଁ ଚେଷ୍ଟା କର ହେଲା ଫାଇନାଲ ତମ ଜୀବିତ ପକା ସମସ୍ତ ଗ୍ରୁପରେ ମେସେଜ ଛାଡିଦବୁ ଗଣେଶ ପୂଜା ଚାନ୍ଦା ପଇସା କାରଣ ଆଉ ବେଶୀ ରହିଲା ନା କହିଲୁ ମୋବାଇଲ କଣ ବାଳ ନାହିଁ ଆଉ ସେଗୁରା ରଖୁନି ସେ ଅଳିଆ ଜିନିଷ ରଖୁନି ଗୋପରେ ସବୁ ଚାଲିଛି ଜାଗା ତକ ନୁହଁ ଆଉ କାଇଁ ପଇସା ଗୁରା ଦେଉନି ଚୁଟି କାଟିବାର ପଇସା ସାବୁନ ତେଲର ପଇସା ଦେଖା ଟିକେ ଜମା ନାହିଁ ସବୁ ଆସିବ ହେଲା ସବୁ 10 ଦିନ ଆଗରୁ ପହଞ୍ଚାଇ ଦବ ହେଲା।